କ'ଣ ବସିଛ? ଆଜି ଆସିବନି କି କିଛି ଛାଡ଼ ଖାଇଲେ? ମଟନ ହଉ, ମଟନକୁ ଗରମ ଭାତ ସାଲାଡ଼ ଟିକେ ହବ। ହଉ ଯାଅ, ଟାଇମ ହେଇଗଲାଣି, ଜଲ୍ଦି ଯାଇ ନେଇ ଆସିବ। ହଉ ହଉ, ମୁଁ ରେଡ଼ି କରୁଛି ମସଲା। ହଉ ଚାଲ, ମସଲା ରେଡ଼ି କରିଦେବା। ମଟନ ଟିକେ ହବ ଆଜି, ମଟନ ଝୋଳ ଫାପଡ଼ା ହବ। ହଉ ହଉ, ଦିଅ ଆଗ, ମୁଁ ଧୋଇଦିଏ, ରଖିଦିଅ ସେଠି। ଏବେ ମସଲା ସବୁ ପିଆଜ କଟାକଟି ସବୁ ସରିଗଲା, ଏବେ ଗ୍ରାଇଣ୍ଡ ହେବ, ତାପରେ ଯିବା ନେକ୍ସଟ ପ୍ରୋସେସ। ରୋଷେଇ ଏବେ ଷ୍ଟାର୍ଟ ହେଲା। ଫ୍ରାଏ କରିଦେବା ଆଗ, ମସଲାକୁ ଏଠି ପଛି ପାଚି ପକେଇଦେବେନି। ମସଲାର ଟିକେ କଞ୍ଚା ସ୍ମେଲ ପଳେଇଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତେ ସବୁ ପାଉଡର ଗୁଣ୍ଡ ସବୁ ଅଛି ସବୁ ପକେଇଦେବା। ଆଉ ମସଲା କଷା କେତେ ବାଟ ଗଲା? ଏବେ ହେଇଗଲାଣି, ମଟନଟା ପଡ଼ିବ। ବଢ଼ିଆ। ଛାଡ଼ ଖାଇ କେମିତି ପାଳନ କଲେ ମୋତେ ନିହାତି କମେଣ୍ଟ କରିକି କହିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।